ଅଗ୍ନିବୀର ଲାଗି ସମ୍ବଲପୁରରେ ହେବା ସେବା ନିଯୁକ୍ତି ରାଲି ସମ୍ବଲପୁର ଜମାଦାର ପାଲିନେ ଅଗ୍ନିବୀର ଲାଗି ସେନା ନିଯୁକ୍ତି ରାଲି ସେପ୍ଟେମ୍ବର 9 ତାରିଖ ନୁ 14 ତାରିଖ ତକ୍ ହେବା ବୋଲିକିନା ଜଣାପଡ଼ିଛି। 1500 ନୁ 20,000 ପିଲା ଇ ସେନା ନିଯୁକ୍ତି ରାଲିନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସମ୍ବଲପୁର ଅନୁଗୁଳ ବଲାଙ୍ଗୀର ବରଗଡ଼ ଢେଙ୍କାନାଳ ଦେବଗଡ଼ ଝାରସୁଗୁଡ଼ା କେନ୍ଦୁଝର ସୁବର୍ଣ୍ଣପୁର ସୁନ୍ଦରଗଡ଼ ଜିଲ୍ଲାର ପ୍ରାର୍ଥୀମାନେ ଯୋଗଦେବେ। ଇଚ୍ଛୁକ ପ୍ରାର୍ଥୀମାନେ ଇ ମାଧ୍ୟମରେ ଭାରତୀୟ ସେନାର ୱେବସାଇଟ୍ ଜଏନ୍ ଇଣ୍ଡିଆ ଆର୍ମି NIC.in ରେ ଆଜିନୁ ଅଗଷ୍ଟ 3 ତାରିଖ ତକ୍ ରେଜିଷ୍ଟ୍ରେସନ୍ କରିପାରିବେ।